ମୁଁ ଯେମିତି ଅନୁଭବ ଅରିନ୍ଦମ ବାବୁସାନଙ୍କୁ ଦର୍ଶକ ଭେଟି ଦେଇଥିଲି ନୂଆ ହିରୋ ହିସାବରେ, ସେଇ ଅନୁଭବ ସେଇ ଅରିନ୍ଦମ ସେଇ ବାବୁସାନ କେତେ ଲୋକ ଦେଖିବେ? ଦେଖନ୍ତୁ ଅନୁଭବ ଯେତେବେଳେ ଆସିଲା, କାହିଁକି ଅନୁଭବ ସୁପରଷ୍ଟାର ହେଲା କାହିଁକି ମୋତେ କୁହନ୍ତୁ? କାହିଁକିନା ଲୋକମାନେ ଅଡ଼ିଏନ୍ସ ମାନେ ସେଇ ମୁନା ସେଇ ମିର୍ ଦାସକୁ ଦେଖି ଦେଖି ବୋର୍ ହେଇଥିଲେ। ଦେଖନ୍ତୁ ଗୋଟେ ଇଣ୍ଡଷ୍ଟ୍ରିମେଣ୍ଟ ଖୁସିର ଖବର, ଆଜି ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଖୋଲା ହେଉଛି ଏବଂ ଆଜି କାନ୍ତାରାଟିର ଶୁଭ ମୁହୂର୍ତ୍ତ ହେଉଛି। ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ମନ୍ଦିରରେ ପୂଜା ହେଉଥିଲା ଆମେ ସମସ୍ତେ ଠିଆ ହେଇଥିଲୁ, ଜଗନ୍ନାଥଙ୍କର ମହାପ୍ରଭୁଙ୍କର ମାଳ ଖସିଲା, ତାଠୁ ଶୁଭ ଲକ୍ଷଣ କ'ଣ ଅଛି? ଯେମିତି ମର୍ଣ୍ଣିଂ ସୋଜ୍ ଦ ଡେଜ୍, ତେଣୁ ଏଇଠି ସୂଚନା ଜଗନ୍ନାଥ ସୂଚାଇ ଦେଉଛନ୍ତି ଯେ ଫିଲ୍ମ ଭଲ ମନରେ କରିଛ, ଭଲ ଫିଲ୍ମଟି ତିଆରି ହେବ ଏବଂ ଭଲ ରିଲିଜ୍ ହେବ। ତେଣୁ ମୁଁ ଏତିକି ପ୍ରାର୍ଥନା କରୁଛି, ଭଲ ଭଲ ସୁଟିଂ ଆରମ୍ଭ, ଭଲ ସୁଟିଂ ସରିଯାଉ ଏବଂ ଭଲ ରିଲିଜ୍ ହେଉ ଏବଂ ପ୍ରଯୋଜକ ଯେଉଁ ପଇସା ଖର୍ଚ୍ଚ କରିଛନ୍ତି ଭଲ ଭଲ ପାଇଯାଆନ୍ତୁ ଏବଂ ଅଡ଼ିଏନ୍ସ ଭଲରେ ଭଲରେ ଏଣ୍ଟରଟେନ୍ ହୁଅନ୍ତୁ। ଶୁଣନ୍ତୁ, ଏଇଟା ହେଉଛି ଆଜିକା ଟ୍ରେଣ୍ଡର, ଆଜିକାର ଅଡ଼ିଏନ୍ସ କେଉଁମାନେ ୟଙ୍ଗ ମାସ୍, ୟଙ୍ଗ ମାସ୍କୁ ଯେଉଁ ଟାଇଟଲ୍ ଦରକାର ସେଇ ଅନୁସାରେ ଟାଇଟଲ୍ ହେଇଛି ଏବଂ ସବଜେକ୍ଟ ବି ୟଙ୍ଗ ମାସ୍କୁ ଦେଖି ରହିଛି। ଆଜିକାଲି ହେଉଛି ୟଙ୍ଗ ମାସ୍ ହେଉଛନ୍ତି ଅଡ଼ିଏନ୍ସ, ତାଙ୍କ ମନ ରଖି ଷ୍ଟୋରି ଫିଲ୍ମ ତିଆରି ହେଇଛି। ଦେଖନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ ପ୍ରେସ୍ ମିଟ୍ କରିନି କି ମୁଁ ହିରୋ ଡିକ୍ଲେୟାର କରିନି, ବଟ୍ ଡେ ବାଇ ଡେ ଆଇ ଲଭ୍ ଟୁର କ୍ରେଜ୍ ବଢ଼ି ଚାଲିଛି, ତେଣୁ ସସ୍ପେନ୍ସ ରହିଛି। ସେଇଟା ମୋର ପ୍ରଥମରୁ ଥିଲା ପ୍ଲାନିଂ କି ଦେଖନ୍ତୁ ଆଜ୍ଞା, ଆମେ ଯେଉଁ ପଡ଼ୋଶୀମାନେ ଯେଉଁ କରୁଛନ୍ତି ଫିଲ୍ମ ଚାଲୁନି ଚାଲୁନି କାହିଁ ଚାଲୁନି, ଯଦି ତୁମେ ମୋର ତଳେ ରିଭିଲ୍ କରିଦେଉଛ ତାହେଲେ ଅଡ଼ିଏନ୍ସ ପାଇଁ ରହିଲା କ'ଣ? ତେଣୁ ମୁଁ ଆସ୍ତେ ଆସ୍ତେ ପ୍ରମୋସନ୍ କରୁଛି, ମୁଁ ଡିକ୍ଲେୟାର କରିନି, ମୁଁ କଣ୍ଟେଣ୍ଟ ଆଗେ ରେଡ଼ି କରିବି, ସେ ଦେଖିବି, ଆଇ ଏମ୍ ସାଟିସ୍ଫାଏଡ଼୍, ଦେନ୍ ମୁଁ ପବ୍ଲିକ୍ ପାଖକୁ ନେଇଯିବି। ନାଇଁ ଦେଖନ୍ତୁ, ସେଇଟା କର୍ମଇ ଭଗବାନ, ବହୁତ ଲୋକ ହିରୋ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ବଟ୍ ଦେଖନ୍ତୁ ମୋ କଥା କାହିଁ ନିଆରା। ଦେଖନ୍ତୁ, ମୁଁ ଫିଲ୍ମ ଯେତେବେଳେ କରେ ଫିଲ୍ମକୁ ଫିଲ୍ମ ବେଳେ ଦେଖେ, ମୁଁ ଯେଉଁ ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରେ କୌଣସି ହିରୋ ମାନେ ସର୍ବଗୁଣରେ ସମ୍ପୂର୍ଣ୍ଣ ନଥାନ୍ତି, କାହାର କିଛି ନା ପାଞ୍ଚ ଜଣ ସମାନ ନଥାଏ, ଯେମିତି କିଛି ନା କିଛି ଭୁଲ ଭାଲ ଥାଏ, ମିଷ୍ଟେକ୍ ଥାଏ। ମୋ କାମ ହେଲା ତାଙ୍କ ମିଷ୍ଟେକ୍କୁ ପ୍ଲସ୍ କରିବା, ମାଇନସ୍କୁ ପ୍ଲସ୍ କରିବା। ତେଣୁ ମୁଁ ସମସ୍ତଙ୍କୁ ଯେତେ ହିରୋକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଛି ତାଙ୍କର ମାଇନସ୍କୁ ପ୍ଲସ୍ କରିକି ମୁଁ ଅଡ଼ିଏନ୍ସକୁ ଦେଖେଇଛି, ତେଣୁ ଅଡ଼ିଏନ୍ସ ମାନେ ଆକ୍ସେପ୍ଟ କରିଛନ୍ତି। ମୁଁ ଡିକ୍ଲେୟାର କରିଦେଇଛି ଗଣେଶ ପୂଜାରେ, ଆସନ୍ତା ଗଣେଶ ପୂଜାରେ ସାରା ଓଡ଼ିଶା ରିଲିଜ୍ ହେବ ଏବଂ ବହୁତ ଜଲ୍ଦି ମୁଁ ଗୋଟେ ପ୍ରେସ୍ ମିଟ୍ କରି ମୋ ହିରୋ ହିରୋଇନ୍ ମୋ ଆର୍ଟିଷ୍ଟ ଆଣ୍ଡ ଟିମ୍ ସମସ୍ତଙ୍କୁ ମୁଁ ଦେଖେଇବି। ନାଇଁ ଦେଖନ୍ତୁ ଆଜ୍ଞା, ବହୁତ ଦିନରୁ ଲୋକଙ୍କର ଡିମାଣ୍ଡ ଥିଲା। ଦେଖନ୍ତୁ, ସେଇ ଅନୁଭବ ସେଇ ଅରିନ୍ଦମ ସେଇ ବାବୁସାନ କେତେ ଲୋକ ଦେଖିବେ? ଦେଖନ୍ତୁ, ଅନୁଭବ ଯେତେବେଳେ ଆସିଲା, କାହିଁକି ଅନୁଭବ ସୁପରଷ୍ଟାର ହେଲା କାହିଁକି ମୋତେ କୁହନ୍ତୁ? କାହିଁକିନା ଲୋକମାନେ ଅଡ଼ିଏନ୍ସ ମାନେ ସେଇ ମୁନା ସେଇ ମିର୍ ଦାସକୁ ଦେଖି ଦେଖି ବୋର୍ ହେଇଥିଲେ, ତେଣୁ ଯେତେବେଳେ ଫ୍ରେଶ୍ ଟଙ୍କାଟା ଆସିଲା ସେମାନେ ତାକୁ ଆକ୍ସେପ୍ଟ କଲେ, ଭଲ ଲାଗିଲା, କାହିଁକିନା ନୂତନ ନୂତନ ଲାଗିଲା। ତେଣୁ ବହୁତ ଦିନ ଦେଖିଲି, ଦେଖ ଆଇ ଲଭ୍ ୟୁ କରିଥିଲି 2004, 2024 ହେଲାଣି। ତେଣୁ ମୋ କହିବା କଥା, ଅନୁଭବ ମାଇ ଫେଭରେଟ୍, ମୋ ସେୟର୍, ବଟ୍ ନୂଆରୁ ଆସିବା ଦରକାର, ଆସିଲେ ଆମ ଇଣ୍ଡଷ୍ଟ୍ରି ଆଗକୁ ଯିବ। ନାଇଁ ସେଇଥିପାଇଁ କିଛି ନାହିଁ, ମୁଁ କହିବିନି, ଦେଖନ୍ତୁ ମୁଁ ମୋର ତା'ର ଯେତେ ମାଇନସ୍ ଥିଲା ମୁଁ ପ୍ଲସ୍ ଦେଖେଇଛି, ତା'ପରେ ଦର୍ଶକମାନଙ୍କୁ ରହିଲା ସେମାନେ ଆକ୍ସେପ୍ଟ କରିବେ। ମୁଁ ଏତିକି କନଫିଡେଣ୍ଟ, କାହିଁକିନା ମୁଁ ଜାଣିଛି ଦର୍ଶକମାନଙ୍କୁ କେଉଁଟା ଭଲ ଲାଗେ କ'ଣ ଭଲ ଲାଗେ। ତେଣୁ ମୁଁ ଯେମିତି ଅନୁଭବ ଅରିନ୍ଦମ ବାବୁସାନଙ୍କୁ ଦର୍ଶକ ଭେଟି ଦେଇଥିଲି ନୂଆ ହିରୋ ହିସାବରେ ଏବଂ ଦର୍ଶକମାନେ ଆଦର ସହିତ ଗ୍ରହଣ କରିଥିଲେ, ତ ମୋର ଆଶା ବିଶ୍ୱାସ ଏ ଯେଉଁ ନୂଆ ହିରୋ ଆଦିତ୍ୟ ଇଣ୍ଡଷ୍ଟ୍ରି ଆସୁଛି, ତେଣୁ ଇଣ୍ଡଷ୍ଟ୍ରି ଲୋକମାନେ ଏବଂ ଦର୍ଶକମାନେ ଆଦର ତାକୁ ଆଦରେ ନେବେ ଏବଂ ଇଣ୍ଡଷ୍ଟ୍ରି ଭଲ ହେବ।